ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜିର ଭିଡ଼ିଓରେ ଜୀବନ ସାରା କାମରେ ଆସିଲା ଭଳି 40ଟି ଘରୋଇ ଟିପ୍ସ ଏହି ଭିଡ଼ିଓରେ ଜାଣିନେବା। ନମ୍ବର 1, ଯେଉଁ ମହିଳା ସକାଳୁ ଉଠିବା ପରେ ପ୍ରଥମେ ଲେମ୍ବୁ ପାଣିର ବ୍ୟବହାର କରନ୍ତି, ଏହା ସେମାନଙ୍କ ପାଇଁ ବହୁତ ଫାଇଦା ହୋଇଥାଏ। କାହିଁକି ନା ଲେମ୍ବୁରେ ପ୍ରଚୁର ପରିମାଣର ଭିଟାମିନ୍ ସି ରହିଛି, ଯାହା ତ୍ୱଚାକୁ ଚମକ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ନମ୍ବର 2, ସକାଳୁ ବ୍ରସ୍ କରିବା ସମୟରେ ଆପଣ ଯେଉଁ ପେଷ୍ଟରେ ବ୍ରସ୍ କରୁଛନ୍ତି, ସେଇ ପେଷ୍ଟରେ ଟିକେ ବେକିଂ ପାଉଡ଼ର ମିଶାଇକି ବ୍ରସ୍ କରନ୍ତୁ। ଏମିତି କଲେ ହଳଦିଆ ଓ ଅପରିଷ୍କାର ଦାନ୍ତ ସଫା ହୋଇଯିବ। ଏମିତି ସପ୍ତାହକୁ 2ରୁ 3 ଥର କରିପାରିବେ, ତାଠୁ ବେଶୀ କରିବେନି। ନମ୍ବର 3, ଅଦା ରସକୁ ଟିକେ ଉଷୁମ କରିକି ଆଣ୍ଠୁ ଗଣ୍ଠି ଆଦିରେ ଲଗାଇଲେ ଏହା ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଆଦି ଠିକ୍ ହୋଇଯାଇଥାଏ। ନମ୍ବର 4, ପ୍ରତିଦିନ କିଛି ନା କିଛି କାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବ ଓ ମୋଟାପା ହେବ ନାହିଁ। ତା ସହିତ ଶରୀର ପୁରା ହାଲକା ଫୁର୍ତ୍ତି ରହିବ, ଆପଣଙ୍କୁ ଆଉ ମାନ୍ଦା ଲାଗିବ ନାହିଁ। ନମ୍ବର 5, କୋଲ୍ଡ ଡ୍ରିଙ୍କସ୍ ଓ କୋଲ୍ଡ କଫି ଅଧିକ ସେବନ କରିବା ଦ୍ୱାରା କିଡ଼ନୀ ଜଲ୍ଦି ଖରାପ ହୋଇଯାଇଥାଏ। ନମ୍ବର 6, ଦୁଇ ପ୍ରହର ଖାଇବା ସମୟରେ ଆପଣ ତା ସହିତ ପିଆଜ ଖାଆନ୍ତୁ। ଏହାଦ୍ୱାରା ରକ୍ତ ପତଳା ହୋଇଥାଏ। ଯେଉଁ ଲୋକମାନଙ୍କର ରକ୍ତ ଗାଢ଼ା ହେବାର ସମସ୍ୟା ଅଛି, ସେମାନେ ଲଞ୍ଚ ଖାଇବା ସମୟରେ ପିଆଜର ସେବନ ନିହାତି ଭାବରେ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ, କାରଣ ଏଇ ଛୋଟ ଲାଇକ୍ରୁ ଆମକୁ ବହୁତ ମୋଟିଭେସନ୍ ମିଳେ। ନମ୍ବର 7, କଞ୍ଚା ଲଙ୍କା ଅଧିକ ସେବନ କରୁଥିବା ଲୋକମାନେ କ୍ୟାନ୍ସର ଭଳି ବଡ଼ ରୋଗରୁ ବଞ୍ଚିକି ରୁହନ୍ତି। ନମ୍ବର 8, ଯେଉଁମାନେ ମଇଁଷିର କ୍ଷୀର କଞ୍ଚା ପିଇଥାନ୍ତି, ସେମାନଙ୍କର ଅଣ୍ଟା ଯନ୍ତ୍ରଣା ଜମା ବି ହୋଇନଥାଏ। ନମ୍ବର 9, ଦିନଯାକର ଥକାପଣ ଦୂର କରିବା ପାଇଁ ଗରମ ପାଣିରେ ଗୋଟେ ଛୋଟ ଗୁଜୁରାତି ପକାଇକି ପିଅନ୍ତୁ। ଏହାଦ୍ୱାରା ଦିନଯାକର ସବୁ ଥକାପଣ ଦୂର ହୋଇଯିବ, ଆପଣଙ୍କୁ ଫ୍ରେଶ୍ ଲାଗିବ। ନମ୍ବର 10, ତେନ୍ତୁଳି ଏବଂ ପ୍ଲମ୍ର ପାଣି ପିଇଲେ ଶରୀରର ଚର୍ବି କମିବାକୁ ଲାଗିଥାଏ, ତା ସହିତ ଚେହେରାର ସବୁ ଦାଗ ବ୍ରଣ ଆଦି ଦୂର ହୋଇଯାଇଥାଏ। ନମ୍ବର 11, ତେନ୍ତୁଳି ଖାଇବା ଦ୍ୱାରା ବ୍ରେନ୍କୁ ବଳ ମିଳିଥାଏ। ନମ୍ବର 12, ଅଧିକ ଖାଦ୍ୟ ଖାଇ ଦେଇଥିବାରୁ ଯଦି ଶରୀରରେ ଭାରି ଭାରି ଲାଗୁଛି, ତାହେଲେ ଆପଣ କ'ଣ କରିବେ ନା ପୋଦିନା ପତ୍ରକୁ ପାଣିରେ ପକାଇକି ଫୁଟେଇକି ପିଅନ୍ତୁ। ଫୁଟେଇ ଦେବେ, ତାପରେ ତାକୁ ଛାଣିକିରି ହାଲକା ଥଣ୍ଡା କରିକିରି ତାକୁ ପିଅନ୍ତୁ। ଦେଖିବେ, ଆପଣ ଯାହା ବି ଖାଇଥିବେ ସେଇଟା ଡାଇଜେଷ୍ଟ ହେଇଯିବ ଆଉ ଆପଣଙ୍କୁ ଆଉ ଏତେ ଭାରି ଭାରି ଲାଗିବ ନାହିଁ। ନମ୍ବର 13, ଅଧିକ ଗରମ ଗରମ ଖାଦ୍ୟ ଖାଇବା ଦ୍ୱାରା ହାର୍ଟ ବିମାରୀ ହୋଇପାରେ। ଏଥିପାଇଁ ଖାଦ୍ୟକୁ ସବୁବେଳେ ଟିକିଏ ଥଣ୍ଡା କରିକି ସେବନ କରିବା କଥା। ନମ୍ବର 14, ନାସପାତି ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ବଳ ଆସିବା ଆରମ୍ଭ ହୋଇଯାଇଥାଏ, ତା ସହିତ ଆପଣଙ୍କ ଶରୀରର କମଜୋରି ମଧ୍ୟ ଦୂର ହୋଇଯାଇଥାଏ। ନମ୍ବର 15, ଉଷୁମ ପାଣିରେ ମହୁ ମିଶାଇକି ଖାଇବା ଦ୍ୱାରା କିଡ଼ନୀ ରୋଗ ହୋଇନଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଠାରୁ ଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟର ନାଁଟା କମେଣ୍ଟ ସେକ୍ସନରେ ଲେଖନ୍ତୁ। ଦେଖିବା କେଉଁ କେଉଁଠାରେ ଏଇ ଭିଡ଼ିଓଟି ପହଞ୍ଚି ପାରିଛି। ନମ୍ବର 16, ଜୁଆଣିକୁ ସୂତା କପଡ଼ାରେ ବାନ୍ଧିକି ଶୁଙ୍ଘିବା ଦ୍ୱାରା ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 17, ମାଛ ମାଂସ ସେବନ କରିବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 18, ଷ୍ଟ୍ରବେରୀ ଜୁସ୍ ପିଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ନମ୍ବର 19, କଳା ଜିରା ଥଣ୍ଡା ଭଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ନାଲି ଚା ବନେଇବା ସମୟରେ ସେଥିରେ ଟିକେ କଳା ଜିରା ପକାଇକି ଫୁଟେଇକିରି ପିଅନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ନମ୍ବର 20, ଆଖିରେ କଳା ଲଗାଇବା ଦ୍ୱାରା ଆଖିର ସବୁ ଧୂଳି ଓ ମଇଳା ବାହାରକୁ ବାହାରି ଆସିଥାଏ। ସେଥିପାଇଁ ଆପଣ ରାତିରେ କଳା ଲଗାଇକି ଶୁଅନ୍ତୁ। ରାତିରେ କଳା ଲଗାଇକି ଶୋଇବା ବହୁତ ଭଲ ହୋଇଥାଏ। ନମ୍ବର 21, ଯବାନ ଓ ସୁସ୍ଥ ରହିବା ପାଇଁ ପ୍ରତିଦିନ ସକାଳୁ ଶାଗୁ ସେବନ କରନ୍ତୁ। ଏହା ଆପଣଙ୍କୁ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରଖିବାରେ ସାହାଯ୍ୟ କରିଥାଏ। ଆଉ ଯେଉଁମାନେ ବି ଦୁର୍ବଳ ଅଛନ୍ତି ନା, ଶାଗୁ ଖାଇଲା ପରେ ଆପଣଙ୍କ ଓଜନ ବଢ଼ିବାକୁ ଲାଗିବ। ନମ୍ବର 22, ଦେଖିବେ, ଆଳୁ ଭିତରେ ଗୋଟେ ଗୋଟେ ନୀଳ ରଙ୍ଗର ଆଳୁ ଥାଏ। ତେଣୁ ଆପଣମାନେ ସବୁବେଳେ ଏଇ କଥାଟା ମନେ ରଖିଥିବେ, ଭୁଲରେ ବି ସେହି ଆଳୁ କେବେ ବି ସେବନ କରିବେ ନାହିଁ। ସେ ଆଳୁଟାକୁ ଫୋପାଡ଼ି ଦେବେ, ନଷ୍ଟ ହେବ ପଛେ ଆଳୁ। ନମ୍ବର 23, ଗଜାମୁଗ କି ଗଜାବୁଟକୁ ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରଖିବା ପାଇଁ ସେଥିରେ ଟିକେ ଲେମ୍ବୁ ରସ ମିଶାଇକି ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ, ବହୁତ ଦିନ ଯାଏଁ ଗଜାମୁଗ, ଗଜାବୁଟ ଇତ୍ୟାଦି ସତେଜ ରହିବ। ନମ୍ବର 24, ଅସଲି ମହୁକୁ ଜାଣିବାର ଗୋଟେ ସିକ୍ରେଟ୍ ଉପାୟ କହୁଛି। ଅସଲି ମହୁ ଉପରେ କେବେ ବି ମାଛି ବସିନଥାଏ। ତା ସହିତ ଅସଲି ମହୁକୁ ଫ୍ରିଜରେ ରଖିଲେ କେବେ ବି ଜମି ନଥାଏ। ନମ୍ବର 25, ଯଦି ଆପଣଙ୍କର ଲଙ୍କା କାଟିକି ହାତ ପୋଡ଼ା ଜଳା ହେଉଛି, ତେବେ ଆପଣ ତେନ୍ତୁଳି ପାଣିରେ ହାତ ଧୋଇ ନିଅନ୍ତୁ। ଏହାଦ୍ୱାରା ହାତ ଆଉ ପୋଡ଼ା ଜଳା ହେବନି। ନମ୍ବର 26, ଋତୁସ୍ରାବରେ ଅନିୟମିତତା ହେଉଥିଲେ ଆପଣ ଗୋଟେ ଗ୍ଲାସ୍ ଗାଜର ଜୁସ୍ ଓ କାକୁଡ଼ି ଜୁସ୍ ନିୟମିତ ରୂପରେ ସେବନ କରନ୍ତୁ। ଏହାଦ୍ୱାରା ଋତୁସ୍ରାବ ଠିକ୍ ସମୟରେ ଆପଣଙ୍କର ହେବ। ନମ୍ବର 27, ଯଦି ନିଶ ଦାଢ଼ିକୁ ଘନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଓଲଟା ସେଭ୍ କରନ୍ତୁ। ତା ସହିତ 15 ଦିନରେ ଥରେ ନିଶକୁ ଟ୍ରିମ୍ କରନ୍ତୁ ଏବଂ ସେଥିରେ ଅଲିଭ୍ ଅଏଲ୍କୁ ନିଶ ଦାଢ଼ିରେ ମସାଜ କରନ୍ତୁ। ଏହାଦ୍ୱାରା ନିଶ ଦାଢ଼ି ବହୁତ ଜଲ୍ଦି ବଢ଼ିବ। ନମ୍ବର 28, ହିଷ୍ଟ୍ରିଆ ହେଉଛି ଗୋଟେ ପ୍ରକାରର ରୋଗ। ଏହି ରୋଗ ଭଲ କରିବା ପାଇଁ ମାନସିକ ବିଶେଷଜ୍ଞ ଡାକ୍ତରଙ୍କ ସହିତ ପରାମର୍ଶ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ସେ ରୋଗୀ ଭଲ ହୋଇପାରିବେ। ନମ୍ବର 29, ପିରିୟଡ଼ ସମୟରେ ଯଦି ଅଧିକ ବ୍ଲିଡ଼ିଂ ହେଉଥାଏ, ତେବେ ଆପଣ ସେହି ସମୟରେ ଭିଟାମିନ୍ ସି, ଭିଟାମିନ୍ ଇ ଏବଂ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ଆଦି ଖାଆନ୍ତୁ, ଯେମିତି ଟମାଟୋ, ତରଭୁଜ, ବ୍ରୋକୋଲି, ଷ୍ଟ୍ରବେରୀ ଏହିସବୁ ସେବନ କରନ୍ତୁ। ନମ୍ବର 30, ଗର୍ଭବତୀ ମହିଳା ଯଦି ଭାତରେ କ୍ଷୀର ମିଶାଇକି ବା କ୍ଷୀର ଗୋଳେଇକି ସେବନ କରନ୍ତି, ଏହା ଲାଭଦାୟକ ହୋଇଥାଏ ଉଭୟ ମା ପାଇଁ ଏବଂ ଛୁଆ ପାଇଁ। ନମ୍ବର 31, ମୁଣ୍ଡରେ ଦେଶୀ ଘିଅ ମାଲିସ କରିଲେ ଏହାଦ୍ୱାରା ଆପଣଙ୍କ ବ୍ରେନ୍ ବଳବାନ ହୋଇଥାଏ, ତା ସହିତ ମୁଣ୍ଡ ଯନ୍ତ୍ରଣା ବି ଦୂର ହୋଇଥାଏ। ନମ୍ବର 32, ସପ୍ତାହରେ 1ରୁ 2 ଥର ପଇଡ଼ ପାଣି ନିଶ୍ଚୟ ପିଅନ୍ତୁ। ଏହା ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାଏ ଏବଂ ଶରୀରର କମଜୋରି ଦୂର ହୋଇଥାଏ ଓ ଶରୀରକୁ କମଜୋରି ହିଁ ଆସିନଥାଏ। ନମ୍ବର 33, ଅଦା ଓ ରସୁଣକୁ ସମାନ ମାତ୍ରାରେ ପେଷ୍ଟ କରିକି ଗୋଟେ ଛୋଟ ଚାମଚ ପାଣି ସହିତ ସେବନ କଲେ ପେଟକୁ ଆରାମ ମିଳିଥାଏ। ନମ୍ବର 34, ଯଦି ଆପଣଙ୍କର ପେଟ ଅଧିକ ବଢ଼ିଯାଇଛି, ତ ଆପଣ 4ରୁ 5ଟି ବଡ଼ ଗୁଜୁରାତିକୁ ପାଣିରେ ଫୁଟେଇକି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପେଟ ଧୀରେ ଧୀରେ କମ୍ ହେବାକୁ ଲାଗିବ। ନମ୍ବର 35, ଭୋଜନ ସମୟରେ ସାଦା ପାଣି ପିଇବା ଅପେକ୍ଷା ଆପଣ ଜୁଆଣିକୁ ପାଣିରେ ଫୁଟେଇକି ସେଇ ପାଣି ପିଅନ୍ତୁ। ଏହାଦ୍ୱାରା ଗ୍ୟାସ୍ ଓ ବଦହଜମି ମାନେ ଇନଡାଇଜେସନ୍ ସମସ୍ୟା ଯଦି ଅଛି, ତାହା ଦୂର ହୋଇଥାଏ। ନମ୍ବର 36, ଅଦା ଓ ଜୁଆଣିର ବ୍ୟବହାର ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା ଶରୀରର ଯନ୍ତ୍ରଣା କମ୍ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ କେଉଁଠାରେ ଏ ଭିଡ଼ିଓଟି ଦେଖିଛନ୍ତି ଯଦି ଲେଖିବାକୁ ଭୁଲି ଯାଇଛନ୍ତି, ପ୍ଲିଜ୍ ଟିକେ ଲେଖିଦିଅନ୍ତୁ କମେଣ୍ଟରେ। ନମ୍ବର 37, ଖାଦ୍ୟ ଖାଇସାରିବା ପରେ ଗୋଟେ ବଡ଼ ଗୁଜୁରାତିଟେ ଆପଣ ସେବନ କରନ୍ତି, ତେବେ ଖାଦ୍ୟ ଜଲ୍ଦି ହଜମ ହୋଇଯାଇଥାଏ ଆଉ ଆପଣମାନଙ୍କୁ ଭାରି ଲାଗିବ ନାହିଁ ପେଟ। ନମ୍ବର 38, ଆଙ୍ଗୁଠିରେ କଳା ସୂତା ବାନ୍ଧିବା ଦ୍ୱାରା ପେଟର ବହୁତ ସାରା ବିମାରୀକୁ ବଞ୍ଚେଇଥାଏ। ତା ସହିତ ମନାଯାଏ କି ଏହାଦ୍ୱାରା ନଜର ବି ଲାଗିନଥାଏ। ନମ୍ବର 39, ଯଦି ଆପଣଙ୍କର ସବୁବେଳେ ମୁଣ୍ଡବିନ୍ଧା ହେଉଛି, ତେବେ ଆପଣ ପାଳଙ୍ଗ ଶାଗ ନିହାତି ଭାବରେ ଖାଆନ୍ତୁ। ଏବେ ତ ଶୀତ ଦିନ ହେଲା, ପାଳଙ୍ଗ ଶାଗ ବି ପ୍ରଚୁର ପରିମାଣରେ ମିଳିବ, ତ ଆପଣମାନେ ନିହାତି ଭାବରେ ଖାଆନ୍ତୁ। ନମ୍ବର 40, ରାତିରେ ସବୁବେଳେ କ୍ଷୀର ସହିତ ଗୁଡ଼ ମିଶାଇକି ପିଇବା କଥା। ଏହାଦ୍ୱାରା ହାଡ଼କୁ ବହୁତ ଫାଇଦା ମିଳିଥାଏ, ତା ସହିତ ଏହା ଆମ ରକ୍ତ ବଢ଼େଇଥାଏ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଏହି 40ଟି ଟିପ୍ସ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନଙ୍କ ଦରକାର ସମୟରେ ନିହାତି କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ।